ଭାଇନା ମତେ ପାନ ଦିଅ କେତେ ଦିଟା ପାନ ଦିଅ ଦିଟା ପାନ ତମର ପାନ ଗୋଟାକୁ କେତେ କେତେ ଟଙ୍କା ହେ 100 ଟଙ୍କାର ଗୋଟେ ପାନ ଏଇଟା କି ସ୍ପେଶାଲ ପାନ ରଖିଛ ଓ ଦିଟାକୁ 100 ଟଙ୍କା କି ଗୋଟେକୁ 50 ଟଙ୍କା କି ହଉ ଠିକ ଅଛି ମୁଁ ତ ସେମିତିରେ ପାନ ଖାଏନି ମୁଣ୍ଡ ବୁଲେଇ ବାନ୍ତି ହେଇଯିବ କଡା ପାନ ତ ମୁଁ ପାରିବି ନାହିଁ ହେଲା ତ ଗୋଟେ ସାଧା ପାନ ଏଟା ଏଟା କାଉ ଗୁଗୁ ନୁହେଁ ତ କାଉ ଗୁଗୁ ଭଳିଆ ଦେଖା ଯାଉଛି ହଉ ହଉ ଦିଅ ଇଏ ସବୁ ବିଭିନ୍ନ ପ୍ରକାର ମିଶା ମସଲା ନାଇଁ କି ଓ ସେଥିପାଇଁ ଏମିତି ଦଉଛ ନାଇଁ ସାଙ୍ଗମାନେ ଦେଖନ୍ତୁ ମୋ ପାନ ଫିଟି ଗଲାଣି ମାନେ ଏମିତି ଭିଡା ହେଇଥିଲା ଦୋକାନୀକୁ ପଇସା ଦେବି କି ନାଇଁ ଆପଣ କୁହନ୍ତୁ ମୁଁ ତ ପଇସା ଆଣିବାକୁ ଭୁଲି ଯାଇଛି ବାକି ଫୋନ ପେ ଅଛି ଯେ ଏଠି ତ ନେଟୱାର୍କ ନାହିଁ ତମେ କରିଦବ ଥାଉ ଓକେ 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 କରିବା ହେଲା ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ